ହ୍ୟାଲୋ ଫ୍ରେଣ୍ଡସ୍ ବାଛନ୍ତୁ ଗୋଟିଏ ଗଣେଶ ଏବଂ ଜାଣନ୍ତୁ ଆପଣଙ୍କର ଭଲ ଦିନ କେବେ ଆସିବ ଆଜି ଆମେ ଭଗବାନ ଗଣେଶଙ୍କୁ ନେଇ ଏପରି କିଛି ବିଷୟବସ୍ତୁ ନେଇ ଆସିଛୁ ଯାହାକି ଆପଣଙ୍କର ଜୀବନରେ ନିଶ୍ଚୟ କାମରେ ଆସିବ ଏମିତି କେହି ବି ନାହାନ୍ତି ଯିଏକି নিজ ভবিষ্যত বিষয় জাঁয়া চাহিথা আমি নেই আসিছু ভগবান গণেশকর তিনোটি এথি এতেমধ্য আপনার কৌশি গোটে বাছি হেব আপন ভগবান নাম নিয়ে বাছত যেকোন গোটে মূর্তি ও জাণত আপনার ভালো দিন কেবের্ভ পাই যাচ্ছে এক ଯଦି ଆପଣ ପ୍ରଥମ ଗଣେଶଙ୍କର ମୂର୍ତ୍ତିକୁ ବାଛି ତେବେ ମନ୍ଦ ଦଶା ପାଇଁ ମାଣିକୀୟ ରତ୍ନ ଧାରଣ କରିବା ଆପଣଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ ଅଟେ କାରଣ ବର୍ତ୍ତମାନ ଆପଣ ଗୋଟିଏ କାମ ଚିନ୍ତା କରୁଛନ୍ତି କିନ୍ତୁ ଅନ୍ୟ ଏକ କାମରେ ଫସିଯାଉଛନ୍ତି ମନ୍ଦ ଫଳର ସମ୍ଭାବନା ଅଧିକ ରହୁଛି ଗ୍ରହମାନଙ୍କର ସ୍ଥିତି କିଛି କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ କ୍ଷେତ୍ରରେ ବାଧା ଆଣୁଛନ୍ତି ଆପଣ ବହୁତ ବିଦ୍ୱାନ ଧାର୍ମିକ ପ୍ରକୃତିର ଓ ନୀତିବାନ ଅଟନ୍ତି ଏହି କାରଣରୁ ଲୋକେ ଫାଇଦା ଉଠାଇଛନ୍ତି ଆପଣ ସତ୍ୟନିଷ୍ଠ ହୋଇଥିବାରୁ ଏମିତି ଭୋଗୁଛନ୍ତି ଦୁଇରେ ଆପଣ ଦ୍ୱିତୀୟ ଗଣେଶଙ୍କର ମୂର୍ତ୍ତି ବାଛିଛନ୍ତି মনরে আপনার নেই বড় যোজনা চালছে এ সফল হেব। কিন্তু এখন কাহকু যাহা যাইছি তাহা তা অযথাটার চিন্তা করত সময় আসলে ধন সম্পত্তি অভাব রহবন আপনার কর্ম করে চালু শরীরে যেকোন পীড়া রইছে তাহা আরোগ্য হব ସନ୍ତାନମାନେ ନିଜ ଭାଗ୍ୟ ଦିଗରେ ଆଗକୁ ବଢ଼ୁଛନ୍ତି ଆପଣ ଛୋଟ ଛୋଟ ପିଲାଙ୍କୁ ମିଠା ଓ ଉପହାର ସ୍ୱରୂପ କିଛି ଖେଳନା ଦିଅନ୍ତୁ ଆପଣ ବିବେକ ବଳରେ ଚାଲୁଛନ୍ତି ଆପଣ ଯେଉଁ କ୍ଷେତ୍ରରେ ଅଛନ୍ତି ସେଥିରେ କାମରେ ରହୁଛନ୍ତି ତିନିରେ ଆପଣ ତୃତୀୟ ଭଗବାନ ଗଣେଶଙ୍କର ମୂର୍ତ୍ତିକୁ ଯଦି ବାଛିଛନ୍ତି ତେବେ କୌଣସି କ୍ଷେତ୍ରରେ ଆଗକୁ ଯିବାକୁ ଆପଣ ବିଚାର କରନ୍ତି ଏଥିପାଇଁ ଆପଣ ଜୀବନରେ ପଛରେ ରହିଯାଆନ୍ତି କିନ୍ତୁ ଏହାର ସୁଫଳ ମଧ୍ୟ ଆପଣଙ୍କୁ ମିଳିଥାଏ ଆପଣ ସର୍ବଦା ସୁରକ୍ଷିତରେ ରହିବାକୁ ପସନ୍ଦ କରନ୍ତି ଯେଉଁ ବି କାମରେ ହାତ ଦିଅନ୍ତି ତାହାକୁ ସଫଳ ନ କରିବା ଯାଏଁ ବସନ୍ତି ନାହିଁ ଆପଣଙ୍କ ମନରେ ଥିବା ଦୁଶ୍ଚିନ୍ତାକୁ ପରିତ୍ୟାଗ କରନ୍ତୁ ଆପଣ ବର୍ତ୍ତମାନ ଭଲ ସମୟ ଭୋଗିବାକୁ ଯାଉଛନ୍ତି ଯାହା ଧନ ସମ୍ପତ୍ତି ଚାଲି ଯାଇଥିଲା ତାହା ଫେରି ପାଇବେ ଆପଣ ନାନା ଶୁଭଯୋଗ ଭୋଗ କରିବେ ସର୍ବଦା ପବିତ୍ର ସମ୍ପନ୍ନ ରୁହନ୍ତୁ ଶତ୍ରୁ ଆପଣଙ୍କୁ ହଇରାଣ କରିବେନି ଆପଣ କାହାକୁ ଏକତରଫା ଭଲ ପାଉଛନ୍ତି